ଏକ ସମୟର କଥା। ଏକ ଜଙ୍ଗଲରେ ଗଜାନନ ନାମକ ହାତୀଟିଏ ରହୁଥିଲା। ସେ ବହୁତ ଦୟାଳୁ ଓ ମିଳାପି ସ୍ୱଭାବର ଥିଲା। ସେଥିପାଇଁ ଜଙ୍ଗଲର ସମସ୍ତ ପଶୁପକ୍ଷୀ ତାକୁ ବହୁତ ସମ୍ମାନ କରୁଥିଲେ। ଗୋଟେ ଦିନ ଜଙ୍ଗଲରେ ନିଆଁ ଲାଗିଗଲା ଓ ସେ ନିଆଁ ଲାଗିବାର ଦେଖି ସମସ୍ତ ପଶୁପକ୍ଷୀ ଭୟରେ ଏଣେ ତେଣେ ହୋଇ ଦୌଡ଼ିବାକୁ ଲାଗିଲେ। ଯେତେବେଳେ କି ଗଜାନନ ତା ଶୁଣ୍ଡ ସାହାଯ୍ୟରେ ପାଣି ଆଣି ନିଆଁକୁ ଲିଭେଇବାରେ ଲାଗିଲା। ଏମିତି ସେ ଏକ ଦିନ ନୁହେଁ, ଅନେକ ଦିନ ଧରି ନିଆଁକୁ ଲିଭେଇବାରେ ଲାଗିଲା ଓ ଶେଷରେ ସେ ନିଆଁକୁ ଲିଭେଇଲା ଓ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ସେ ରକ୍ଷା କଲା। ସେଥିପାଇଁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ତାକୁ ନାୟକ ଭାବରେ ଘୋଷଣା ମଧ୍ୟ କରିଦେଲେ ଓ ସମସ୍ତେ ମିଳିମିଶି କରି ଖୁସିରେ ରହିଲେ। ଏଥିରୁ ଆମେ ଶିଖିଲେ କି ବୁଦ୍ଧି ଓ ସାହସ ଥିଲେ କୌଣସି କର୍ମ ଅସମ୍ଭବ ହୋଇନଥାଏ।